ଆଜ୍ଞା ନମସ୍କାର। ମୁଁ ନିର୍ମଳ ରାଉତ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା। ଆପଣ ଯେଉଁ ପଚାରୁଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏ ରାଜନୈତିକ ଉଷ୍ମତା କ'ଣ, ଆପଣ ଜାଣିଛନ୍ତି ଜଣେ ନେତୃତ୍ୱ ନେତା ହେବା ପାଇଁ ଆସିନଥାଏ, ତାର ପ୍ରତିପାଦନ କରେ ତା ଅଞ୍ଚଳର ବିକାଶ ପାଇଁ, ଯେଉଁଟାକି ବିକାଶ ମାନ୍ୟବର ବିଧାୟକ 2019ରୁ 2024 ପର୍ଯ୍ୟନ୍ତ ଯେଉଁ ଗୁରୁ ଦାୟିତ୍ୱ ନେଇଥିଲେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମାନ୍ୟବର ବିଧାୟକ, ଆମେ ଅନୁଭବ କରିଛୁ ଏବଂ ପଞ୍ଚାୟତରୁ ୱାର୍ଡ ମଧ୍ୟରେ କୋଣେ ଅନୁକୋଣେ ତାର ଡିଣ୍ଡିମା ଲୋକ ପିଟିଛନ୍ତି ଆଉ ସାଧାରଣ ଜନତା ମଧ୍ୟ ତାକୁ ଉତ୍ସାହିତ କରିଛନ୍ତି ଯେ କି ଏ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ରୂପେ ଉନ୍ନତିର ପ୍ରଗତିର ବାର୍ତ୍ତା ଦେବା ସହିତ ସବୁ କ୍ଷେତ୍ରରେ ଦଳ ପାଇଁ କାମ କରୁଛନ୍ତି ଏବଂ ଶିକ୍ଷା ଠାରୁ ରାସ୍ତା ଗମନାଗମନ ପର୍ଯ୍ୟନ୍ତ ଏବଂ ମଠ ମନ୍ଦିର ଠାରୁ ସମସ୍ତ ଯେକୌଣସି ଡେଭଲପମେଣ୍ଟ ହଉ, ପୂଜା ଅନୁଷ୍ଠାନ ହଉ, ବାହାପୁଆଣି ହଉ, ପ୍ରତ୍ୟେକ କ୍ଷେତ୍ରରେ ସୁଶାନ୍ତ ଘରେ ଘରେ ପରିଚିତ ହେଲେ। ତ ଏ ରାଜନୈତିକ ଉଷ୍ମତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରାଧାନ୍ୟ ଦିଅନ୍ତି ନେତୃତ୍ୱକୁ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ। ଚଳିତ ବର୍ଷ ଯୋଉ 24 ନିର୍ବାଚନ ହେବାକୁ ଯାଉଛି, ସୁଶାନ୍ତ କ'ଣ ଟିକେଟ ପାଇବେ ବୋଲି ଆପଣ ଆଶା ରଖୁଛନ୍ତି? ଆଜ୍ଞା ଶୁଣନ୍ତୁ, ଏଇଟା ମାନ୍ୟବର ସୁପ୍ରିମଙ୍କର ନିଷ୍ପତ୍ତି। ତ ତେଣୁକରି ଆମେ ଯେହେତୁ ଏ ଅଞ୍ଚଳର ଛୋଟ ମୋଟ କର୍ମୀ ହେଲେ ମଧ୍ୟ ଆମେ କେତେବେଳେ ନିଜକୁ ବଡ଼ ହସ୍ତି ଭାବିନୁ। ଆମେ ଗୁଣ୍ଡିଚି ମୂଷାର ସବୁବେଳେ ରୋଲଟେ କରୁ। ତ ଦଳ ଯାହାକୁ ଆମକୁ ଦାୟିତ୍ୱ ଦିଏ ଆମେ ତାକୁ ସମ୍ପାଦନ କରୁ। ଜିଲ୍ଲା ପରିଷଦଙ୍କ ପ୍ରତିନିଧି ହିସାବରେ କହୁନାହିଁ, ଏ ଅଞ୍ଚଳର ପୁଅ ହିସାବରେ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ କି ଯେଉଁ ସୁଶାନ୍ତ ଆମ ଅଞ୍ଚଳକୁ ଏକ ପ୍ରଗତିର 5 ବର୍ଷର ବାର୍ତ୍ତା ଦେଇକି ଆସିଥିଲେ, ତ ପ୍ରଗତିକି କେଉଁଭଳି କରିଛନ୍ତି ତ ସେଇଟା ବି ସମସ୍ତେ ଜାଣିଛନ୍ତି। ତ ଆମେ ଚାହୁଁଛୁ ଆଉ ଥରେ ସୁଶାନ୍ତ ଏ ଅଞ୍ଚଳର ନେତୃତ୍ୱ ନେଲେ ପ୍ରଗତିର ରଥ ଆହୁରି ଜୋରରେ ଆଗକୁ ଯିବ।